नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को। दर्शक बंधु आप मानकर प्रश्न आप मानकर समस्या उपरे हमर कार्यक्रम भाग्य भविष्य आप मानकर जे प्रश्न रहुची समस्या रहुची तले स्क्रीन ने फ्लाश होता नंबर रे आपन को कॉल करंतु। कॉल करिया बेले आपन आपनकर सटीक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आपने जानते प्रत्येक दिन आम कि विषय पर आलोचना करतमान समय शिक्षा वृत्ति चाकरी उपर आलोचना करपर शिक्षा केमती रहा शिक्षा को विशेष भाव में पुंगखानुपुख आलोचना करपू लग्न देखुं सेकेंड हाउस देखुं फोर्थ हाउस देखुं फिफ्थ हाउस नाइन्थ हाउस ट्वेल्थ हाउस को देखुं बहुत भल भाव में डिसीजन नापी के फिल्ड को गले आपन को फ्यूचर कैरियर में बहुत भल पोजिशन को अटेंड करेंगे आलोचना करनीशियाली देखुं लग्न के स्ट्रंग अच्छी लग्न के ग्रोथ अच्छी लग्नाधिपतिर पोजिशन केन्द्र त्रिकोण जी स्ट्रंगली पोजिशन रखुच्छी तेल बहुत भल आपर कैरियर में जहाँ भी डिसीजन ने परिस्थिति बहुत पॉजिटिव आपको मिल पार बहुत भल कैरियर आप करेंगे जन कलर जोड़ सहित कथ। हेलो नमस्कार नमस्कार कहते विषय जानवे अच्छा जन्म तारीख कहतु फेब्रुवारी बार उन्नीस फेब्रुवारी अठाशी जन्म समय कहतु अपराह चार्टा पंचावन पंचावन जन्म स्थान कोन तो आज्ञा नवरंगपुर आज्ञा कोन जानियो चाहचोते आपण हेल्थ की सर देह खराब रहू छ माइंड भी ठीक रहू छ सर एक दिया बस छन सदा अच्छा देह खराब केबे तो होई छी सर 2 वर्ष हला सर बहुत जानि अच्छा मेंटली किछि मेंटली दिक्कत रहू छ डिजर्ड अच्छा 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 ठीक अछि आज्ञा हर्ष देखिबा लग्न कर्कट लग्न लग्नाधिपति चंद्र आपस्कोप फिफ्थ हाउस पोजिशन हो मंगल सहित कंजक्शन करुच्ची जेहेतु फिफ्थ हाउस लॉर्ड सहित कंजक्शन करुच्ची मंगल बहुत भल जोग किंतु वर्तमान समय शुक्र दशा कंटिन्यू करुच्ची शुक्र रे बृहस्पति रे बुध वर्तमान चली बुध आप जातक अस्त रोचे जेहेतु बुध आप जातक ट्वेल्थ हाउस लॉर्ड थर्ड हाउस लॉर्ड आप जातक सेवेन्थ हाउस सहित कंजक्शन करुच्ची सूर्यपुत्र कंजक्शन हो बुधादित्य जोग रोचे बहुत भल इंडिविजुआल बहुत भल लोक बहुत भल पा वर्तमान समय कि नेगेटिव रोचे कहीं शनि चंद्रर पापकर्तरी जोग रोचे चंद्र मांगल्य जोग रोचे से किसी इरीटेसन किसी फ्रस्ट्रेसन जारी रोचे वर्तमान समय नेगेटिव अच्छी आग को बहुत भल समय आतर अक्टोबर 2021 हेल्थ पर बहुत भल समय आस कहीं आपंकर शुक्र में बृहस्पति शुक्र चलो शुक्र जतक बहुत स्ट्रंग अच्छे फोर्थ हाउस लॉर्ड जोड़ा कि मन स्थान आप मानसिक कंडीशन कौन रोच देखा फोर्थ हाउस को देखते फोर्थ हाउस लॉर्ड शुक्र भाग्य स्थान में पोषण रोचे उच्च अवस्था अच्छी बहुत भल रोचे आपस्कोप कि नेगेटिव अच्छी वर्तमान समय किसी ना कि इश्यू क्रिएट हो जाए वर्तमान समय गोटे रुद्राभिषेक आप करते रुद्राभिषेक आप सर्वबाधा विनिर्मुक्तम धनधान्यम सुतान्वितम मनुष्य मत प्रसादेन भविष्य न संशय ए मंत्र को अष्टाध्यायी संपूर्ण संपूर्ण करूँ बहुत भल रेल्थ ग्रोथ पर गोटे प्रतिकार आप करूँ राइट हैंड इंडेक्स फिंगर में येलो सेफायर पिंधु बहुत भल हेल्थ रोज बहुत भल फ्यूचर अच्छी एवं चंद्र आप जातक जेहेतु आप फिफ्थ हाउस रोचे अमावास्या पाखापाखी जन्म होती से राइट हैंड लिटिल फिंगर में गोटे बल पिंधु आप मानसिक स्थिति आप फ्यूचर बहुत भल रो जे कला जोड़ी फुलवाणी सहित कथा। हेलो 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 आज्ञा कौन तो काबे से जानिबे हां सर मो विषय जानिबार छिला कौन तो आपनको जन्म तारीख हां हेलो आज्ञा आपनको जन्म तारीख कौन तो सर 20/12/1996 1996 कौन जाने चाहते आप। हेलो हेलो सर अबाउट जॉब कैरियर
ଠିକ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଲଗ୍ନରୁ ପୋଷଣ ନେଉଛି। ଯେହେତୁ ଆପଣଙ୍କର ବିଛା ରାଶି ରହୁଛି ଅନୁରାଧା ନକ୍ଷତ୍ର ବିଛା ରାଶି 70/8, ବିଛା ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ହରସ୍କୋପରେ 11th ହାଉସ୍ର ପୋଷଣ ନେଉଛି। ମଙ୍ଗଳ ବୁଧ ସୂର୍ଯ୍ୟ ବୃହସ୍ପତିରେ କଞ୍ଜକ୍ସନ୍ ହେଉଛି, ଚାରିଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି। ବହୁ ସମୟରେ କନଫ୍ୟୁଜ୍ ହେଉଛନ୍ତି ଆପଣ, କିଛି ନା କିଛି ଡିସିସନ୍ ଆପଣ ପ୍ରପର୍ଲି ନେଇପାରୁନାହାନ୍ତି। କାହିଁକି ନା ଶନି ଲଗ୍ନରେ ପୋଷଣ ନେଉଛି, ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କୁ ବିଳମ୍ବରେ କରୁଛି, ଆପଣଙ୍କୁ କାମ କରିବା ପାଇଁ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବିଳମ୍ବର ସମ୍ମୁଖୀନ ଆପଣ ହେଉଛନ୍ତି। ଶନିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି, ଚନ୍ଦ୍ର ଆପଣଙ୍କ ହରସ୍କୋପରେ 6th ହାଉସ୍ର ଲର୍ଡ ଉପରେ ଯେତେବେଳେ ଶନିର ପୂର୍ଣ୍ଣ ଦୃଷ୍ଟି ରହିବ, କିଛି ନା କିଛି କନଫ୍ୟୁଜନ୍, କିଛି ନା କିଛି ଭୁଲ ଡିସିସନ୍, କିଛି ନା କିଛି ହରିନସ୍ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଦେଖି ଚାହିଁ ନିଅନ୍ତୁ, କିଛି ନା କିଛି ଭୁଲ ଡିସିସନ୍ ବହୁ ସମୟରେ ହୋଇଯିବ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। ମାନସିକ ସ୍ଥିତି ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜବ୍ ଯାହା ବି ବର୍ତ୍ତମାନ ଦେଖିବା 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ 11th ହାଉସ୍ର ପୋଜିସନ୍ ନେଉଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ବୃହସ୍ପତିରେ, ବୁଧରେ ବୃହସ୍ପତିରେ ଶନି ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି। 27 ଜୁନ୍ 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ଶନିଙ୍କ ବିଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ଚର ନାମକୁ 27 ଥର ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଜବ୍ ଷ୍ଟେବିଲିଟି ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୁଡ଼ିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୁଁ କେନ୍ଦ୍ରାପଡ଼ାରୁ କହୁଛି। ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ ହେଲା 21/2004। 21/2/2004 2002 ସାର୍। ସମୟ କୁହନ୍ତୁ, ଜନ୍ମ ସମୟ। ଦୁଇ ଜନ୍ମ ସମୟ କୁହନ୍ତୁ। ହଁ ଚାରି ସାର୍। ଜନ୍ମ ସମୟ ହେଲା ରାତି 12:36। ସକାଳେ କି ବାର ହେବ? ସକାଳେ ହବ, ଶୁକ୍ରବାର ହବ। 12:36 ସାର୍, ଶୁକ୍ରବାର ହବ, ଗୁରୁବାର। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ, ଶୀଘ୍ର କୁହନ୍ତୁ। କ'ଣ ଅଛି? ହ୍ୟାଲୋ, ଭବିଷ୍ୟତ କ'ଣ, ପାଠ କେଉଁ ଲାଇନ୍ରେ ଯିବ? ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ, ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ 6th ହାଉସ୍ରେ ପ୍ରସନ୍ନ ହେଉଛି, ମଙ୍ଗଳ ମେଷ ରାଶିରେ ପ୍ରସନ୍ନ ହେଉଛି। ବହୁ ଷ୍ଟ୍ରଙ୍ଗ ଅଛନ୍ତି, ଅଧିକା ଷ୍ଟ୍ରଗଲ୍ କଲାପରେ, ପରିଶ୍ରମ କଲାପରେ ସକ୍ସେସ୍ ପାଇବେ। ଯେହେତୁ ବୃଷ ରାଶି ରହୁଛି, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ଆପଣଙ୍କ ହରସ୍କୋପରେ, ଯେହେତୁ ବୃଷ ରାଶିର ଲର୍ଡ଼ ଆପଣଙ୍କର ଶୁକ୍ର 4th ହାଉସ୍ରେ ପ୍ରସନ୍ନ ହେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ଅସ୍ତ ରହୁଛି, ସେଥିପାଇଁ ବହୁ ସମୟରେ କନଫ୍ୟୁଜ୍ ହେଉଛନ୍ତି, ହରିନେସ୍ ରହୁଛି, କିଛି ନା କିଛି କନସେନ୍ଟ୍ରେସନ୍ ଲେବୁଲରେ ଲେକ୍ ରହୁଛି। ଶନି ଚନ୍ଦ୍ରର ଯୋଗ ରହୁଛି, ବହୁତ ଇନଷ୍ଟାବିଲିଟି ରହୁଛି, ମନ ଭିତରେ କିଛି ନା କିଛି କନଫ୍ୟୁଜନ୍ ପ୍ରତ୍ୟେକ ସମୟରେ କ୍ରିଏଟ୍ ହେଉଛି, ୟେସ୍ ନୋର କମ୍ବିନେସନ୍ ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ ପିଲା। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆପଣଙ୍କ ଜାତକରେ, ରାହୁରେ ଶୁକ୍ରରେ ରାହୁ କଣ୍ଟିନ୍ୟୁ କରୁଛି, ନେଗେଟିଭ୍ ସମୟ ଆପଣଙ୍କର 25 ଅଗଷ୍ଟ 2021 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। 25 ଅଗଷ୍ଟ 2021 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ସମୟ। ବିଶେଷ କରି ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ, ବିଶେଷ କରି ବ୍ୟାଙ୍କିଙ୍ଗ ଲାଇନ୍କୁ ଯାଇପାରିବେ, ବ୍ୟାଙ୍କିଙ୍ଗ ସର୍ଭିସ୍ ପାଇଁ ଫୋକସ୍ କରନ୍ତୁ, କମର୍ସ ଲାଇନ୍କୁ ଯାଆନ୍ତୁ, କମର୍ସ ଲାଇନ୍ରେ ଯାଇକି ଆପଣ MBA କରିପାରିବେ, MBA ପରେ ପରେ କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ ଟ୍ରାଏ କରନ୍ତୁ, ମିଳିପାରିବ ବହୁତ ଭଲ ଜବ୍, କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ। ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରାଗ୍ରହ, ସର୍ଭିସ୍ର କାରାଗ୍ରହ ଯେତେବେଳେ ଷ୍ଟ୍ରଙ୍ଗଲି ପୋଷଣ ହେଉଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ଆପଣଙ୍କ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସେଫାୟାର୍ ପିନ୍ଧନ୍ତୁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ ବିଷୟରେ, ପ୍ରପର୍ଲି ଆପଣ କେମିତି ଡିସିସନ୍ ନେବେ। ଇନିସିଆଲି ଦେଖନ୍ତୁ ଲଗ୍ନ କେତେ ଗ୍ରୋଥ୍ର ଅଛି, ଲଗ୍ନର ପୋଷଣ ଦେଖନ୍ତୁ, ଲଗ୍ନାଧିପତି ଉପରେ ପ୍ଲାନେଟ୍ର କ'ଣ ରହୁଛି, କଞ୍ଜକ୍ସନ୍ କ'ଣ ରହୁଛି, ଆପଣଙ୍କର ଆସ୍ପେକ୍ଟ ଦୃଷ୍ଟିରେ ରହୁଛି, କେଉଁ ପ୍ଲାନେଟ୍ର କଞ୍ଜକ୍ସନ୍ ରହୁଛି, କେଉଁ ପ୍ଲାନେଟ୍ର ପ୍ରଭାବ ରହୁଛି ଲଗ୍ନ ଲଗ୍ନାଧିପତି। ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ଡିସିସନ୍ ନେବେ ଆପଣ, ଆପଣଙ୍କର କ୍ୟାରିୟର୍ ପାଇଁ ପ୍ରପର୍ଲି ଆପଣ ଡିସିସନ୍ ନେଇପାରିବେ, ବହୁତ ଭଲ ଫ୍ୟୁଚର୍ରେ ଆପଣଙ୍କୁ ଜବ୍ ମିଳିପାରିବ, ବହୁତ ଭଲ ଫ୍ୟୁଚର୍ କରିପାରିବେ ଆପଣ। ଜଣେ କଲା ଜଳୁଛନ୍ତି କୋରାପୁଟରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ହଁ କୁହନ୍ତୁ, ଏ ଝିଅ ବିଷୟ ପଚାରି ବୁଝିଲି, 2003
ତାରିଖ କୁହନ୍ତୁ, ଆଉ ଘଣ୍ଟେ 45 ଜନ୍ମ ତାରିଖ କୁହନ୍ତୁ ପ୍ରଥମେ। ଜନ୍ମ ଅଗଷ୍ଟ 25। ପଚିଶ ଅଗଷ୍ଟ। ଅଗଷ୍ଟ 25, 2003। ସମୟ କୁହନ୍ତୁ। ସମୟ ଘଣ୍ଟେ 45। ଦିନ କି ରାତି? ନାଇଁ, ରାତ୍ର। ସକାଳେ କି ବାର ହେବ? ପ୍ଲସ୍ ଟୁ ସରିଲା, ତାର କ୍ୟାରିୟର ବିଷୟ କ'ଣ ହେବ, କୋଉ ଲାଇନ୍ରେ ଗଲେ କ'ଣ। ଗୋଟେ କେତେ କହିଲେ, 35 କି 45? ଘଣ୍ଟେ 45। ସକାଳେ କି ବାର ଥିଲା? ସକାଳ ରାତି ବେଳେ ସୋମବାର ଥିଲା। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି? ତାର ଭବିଷ୍ୟତ କେମିତି, ଏବେ ପ୍ଲସ୍ ଟୁ ସରିଲା, କୋଉ ଲାଇନ୍ରେ ଗଲେ, ସେ ସାଇନ୍ସ ନେଇଥିଲା, ଏବେ କୋଉ ଲାଇନ୍ରେ ଗଲେ କ'ଣ ହେବ, ତାର ଭବିଷ୍ୟତ କ'ଣ ହେବ। ପ୍ଲସ୍ ଟୁ ସରିଯାଇଛି? ହଁ, ଏବେ +2 ସରିଲା, ପରୀକ୍ଷା ସରିଲା। ଆଚ୍ଛା, କେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି ଜାଣିବାକୁ ଚାହୁଁଛନ୍ତି? ହଁ, କୋଉ ଲାଇନ୍ରେ ଗଲେ କ'ଣ ହେବ, ଦେହ ଟିକେ ଭଲ ରହୁନି ତ, ସେଇଟା ପଚାରୁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ 4th ହାଉସ୍ରେ ପୋଜିସନ୍ ହେଉଛି। କନ୍ୟା ରାଶିରେ ବହୁତ ବଡ଼ ଯେଉଁ ପିରିୟଡ଼ ହେଉଛି, ଭଦ୍ର ମହାପୁରୁଷ ଯେଉଁ ପିରିୟଡ଼ ହେଉଛି, ଇଣ୍ଟେଲିଜେଣ୍ଟ ପିଲା ରହିବ, ଅଧିକ ପଢ଼ାପଢ଼ିରେ ଇଣ୍ଟରେଷ୍ଟ ହେଉଛି, ପ୍ରପର୍ଲି ଆପଣଙ୍କୁ ଡିସିସନ୍ ନେଉଛି, ଫ୍ୟୁଚର୍ରେ ତା'ର କ୍ୟାରିୟର୍ ପାଇଁ ବହୁତ ଭଲ ଫୋକସ୍ ରଖିପାରୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଶନିରେ ରାହୁ ଚାଲିଛି, ଶନି ଆପଣଙ୍କ ଘରସ୍କୋପରେ 8th ହାଉସ୍ର ଲର୍ଡ଼, 9th ହାଉସ୍ର ଲର୍ଡ଼ ଲଗ୍ନରେ ପୋଜିସନ୍ ହେଉଛି। ବହୁ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି, ଯାହା ବି ଚାହୁଁଛି, ରିକ୍ୱାରମେଣ୍ଟ ଚାହୁଁଛି, ସେହି ହିସାବରେ ରେଜଲ୍ଟ ମିଳୁନାହିଁ, ସେହି ହିସାବରେ ମଧ୍ୟ ପାଉନାହିଁ, ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛି। ଶନିରେ ରାହୁ ବର୍ତ୍ତମାନ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 2022 ଏପ୍ରିଲ୍ ପର୍ଯ୍ୟନ୍ତ, 26 ଏପ୍ରିଲ୍ 2022 ପର୍ଯ୍ୟନ୍ତ ନେଗେଟିଭ୍ ସମୟ ଚାଲିଛି। ଯାହା ବି ଆପଣ କରୁଛନ୍ତି, ଷ୍ଟ୍ରଗଲ୍ କଲା ପରେ ସକ୍ସେସ୍ ପାଇବେ, କିନ୍ତୁ 26 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ ଏଜୁକେସନ୍ ସେକ୍ଟରରେ, କାହିଁକିନା ଆପଣଙ୍କ ଜାତକରେ ଶନିରେ ବୃହସ୍ପତି ଚାଲିବ। ଶନି ଆପଣଙ୍କ ଜାତକରେ ଯେହେତୁ ଭାଗ୍ୟାଧିପତି ଲଗ୍ନ ପୋଜିସନ୍ ନେଉଛି, ବୃହସ୍ପତି ଆପଣଙ୍କ ଘରସ୍କୋପରେ 10th ହାଉସ୍ର ଲର୍ଡ଼, 4th 7th ହାଉସ୍ର ଲର୍ଡ଼ ଆପଣଙ୍କ ଜାତକରେ 3rd ହାଉସ୍ର ପୋଜିସନ୍ ନେଉଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ରହୁଛି, ବହୁତ ଭଲ ଯୋଗ ରହୁଛି। ବିଶେଷ କରି ଆପଣ ଦେଖନ୍ତୁ, ଟିଚିଂ ସେକ୍ଟରକୁ ଫୋକସ୍ କରନ୍ତୁ, ହାୟର ଷ୍ଟଡିଜ୍ ଆପଣ କରିପାରିବେ, ଟିଚିଂ ସେକ୍ଟରକୁ ଆପଣ ଯାଆନ୍ତୁ, ବହୁତ ଭଲ ରହିବ, ଲେକ୍ଚରସିପ୍ରେ ଜବ୍ ଆପଣଙ୍କୁ ମିଳିପାରିବ, କାହିଁକିନା ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ, ଶନି ମଧ୍ୟ ସର୍ଭିସ୍ର କାରାଗ୍ରହ। ଯଦି ଆପଣଙ୍କ ଜାତକରେ ପଜିଟିଭ୍ ରହୁଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ବିଶେଷ କରି ଲେକ୍ଚରସିପ୍ ଲାଇନ୍ରେ ଆପଣ ଯାଆନ୍ତୁ, ହାୟର ଷ୍ଟଡିଜ୍ ଆପଣ କରନ୍ତୁ, ବହୁତ ଭଲ ଫ୍ୟୁଚର୍ରେ ଆପଣ ଲେକ୍ଚର ହୋଇପାରିବେ, ଟିଚିଂ ସେକ୍ଟରରେ ସକ୍ସେସ୍ ପାଇବେ ଆପଣ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ, ଯେହେତୁ ଆପଣ କର୍କଟ ରାଶି ରହୁଛି, 2nd ହାଉସ୍ରେ ଚନ୍ଦ୍ର ପୋଜିସନ୍ ରହୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସୁଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, କିଛି ନା କିଛି ଡର ମଧ୍ୟ ଆପଣଙ୍କୁ ଡେଭଲପ୍ ହୋଇଯାଉଛି ମନ ଭିତରେ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି ସାଲେପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ମୁଁ ସାଲେପୁର କହୁଛି, ପୁଅ ବିଷୟରେ ଜାଣିନି। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ପୁଅଙ୍କ ବିଷୟରେ ଜାଣିବେ? 6/3/1995। 6/3/1995 ରାତ୍ର 8:28 ସାଲେପୁର ଆଉ ମେଡିକାଲ ଆଉ। 6/3/1995 ରାତି କେତେ କହିଲେ? 8:28। ଜନ୍ମସ୍ଥାନ ସାଲେପୁର। ହଁ, ସାଲେପୁର ମେଡିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ସାର୍, ତାର ଅଷ୍ଟମରେ ଚନ୍ଦ୍ର ଅଛନ୍ତି, ଆଉ ମଙ୍ଗଳ ଅଛନ୍ତି କର୍କଟ ଘରେ, ଟିକେ ବୈବାହିକ ଜୀବନ କ'ଣ ହବ ଟିକେ ପ୍ରତିକାର ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ହର୍ଷ ଦେଖିବା, ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ଘରସ୍କୋପରେ 5th ହାଉସ୍ର ପୋଜିସନ୍ ହେଉଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଚନ୍ଦ୍ର 8th ହାଉସ୍ରେ ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ଯେହେତୁ ଚନ୍ଦ୍ର 8th ହାଉସ୍ରେ ରହୁଛି, କିଛି ନା କିଛି ପ୍ରୋବ୍ଲେମ୍ ରହିଥିବ ପିଲାବେଳେ, କିଛି ନା କିଛି ସମସ୍ୟା ରହିଥିବ ହେଲ୍ଥକୁ ନେଇକି, ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି, ଥଣ୍ଡା ରିଲେଟେଡ୍ ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ମାନସିକ ଅସ୍ଥିରତା ପ୍ରବଳ ରହୁଛି, ପ୍ରତ୍ୟେକ କଥାରେ ରାଗିଯାଉଛି, ହାଇପରନେସ୍ ଅଧିକା ରହୁଛି, ଚନ୍ଦ୍ର କେତୁର ଯୋଗ ରହିଲେ ଅଧିକା କନଫ୍ୟୁଜନ୍, ଅଧିକା ଭୁଲ୍ ଡିସିସନ୍, ପ୍ରପର୍ଲି ଡିସିସନ୍ ନେଇପାରିବ ନାହିଁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ମଙ୍ଗଳରେ ବୃହସ୍ପତି ଚାଲିଛି, ମଙ୍ଗଳରେ ବୃହସ୍ପତି ରାହୁ କଣ୍ଟିନ୍ୟୁ ହେଉଛି, ଏହା ପରେ ପରେ ମଙ୍ଗଳରେ ଶନି ଚାଲିବ, ମଙ୍ଗଳ ଆପଣଙ୍କ ହରସ୍କୋପରେ, ଯେହେତୁ ଆପଣଙ୍କ 3rd ହାଉସ୍ର ଲର୍ଡ଼ ଏବଂ 8th ହାଉସ୍ର ଲର୍ଡ଼ ଏବଂ ମୁନ୍ ସାଇନ୍ର ଲର୍ଡ଼ ମଧ୍ୟ ଚନ୍ଦ୍ର ଆପଣଙ୍କର ମେଷ ରାଶିରେ ରହୁଛି, ଯେହେତୁ ଆପଣଙ୍କର ଭରଣ ନକ୍ଷତ୍ର ମେଷ ରାଶି 2/1, ମେଷ ରାଶିର ଲର୍ଡ଼ ମଙ୍ଗଳ ନିଚ ଅବସ୍ଥା ରହୁଛି, କିନ୍ତୁ ବକ୍ରି ଅଛି, ଅଧିକା ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ସକ୍ସେସ୍ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି, କାହିଁକିନା ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି 5th ହାଉସ୍ରେ, ଯେଉଁଟାକି ଲଗ୍ନାଧିପତି ଭାଗ୍ୟାଧିପତିର କଞ୍ଜକ୍ସନ୍,
ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଜବ୍ ମଧ୍ୟ ପାଇପାରିବ ପିଲା। ଯାହା ବି ଡିସିସନ୍ ନେଉଛି ପ୍ରପର୍ଲି ନେଇପାରିବ, କିନ୍ତୁ କିଛି ନା କିଛି ଡିସିସନ୍ ନେବାରେ ଲେଟ୍ ଡ୍ୟୁରେସନ୍ ନେଉଛି। ଯାହା ବି ଡିସିସନ୍ ନେଉଛି ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ହୋଇଯାଉଛି। ବର୍ତ୍ତମାନ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ରିଲେଟିଭ୍ ଭିଙ୍ଗରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସତୀଷ୍ଠି ଦେବ ପିଲାର ନାମକତରେ ଚଢ଼ାନ୍ତୁ। ବହୁତ ଭଲ ମାନସିକ ସ୍ଥିତି ରହିବ, ବହୁତ ଭଲ ଫ୍ୟୁଚର୍ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନାକୁ ଆସିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ ବିଷୟରେ। ଛୋଟ ପିଲାରୁ ଯେତେବେଳେ ବଡ଼ ହେଉଛନ୍ତି ସେତେବେଳେ ଆପଣଙ୍କର ଏଜୁକେସନ୍ କ'ଣ ରହୁଛି, ଲଗ୍ନ ଆପଣ ନିଜେ ଯେତେବେଳେ ଆପଣ ଷ୍ଟେପ୍ ନେଉଛନ୍ତି ଆପଣଙ୍କର ଫ୍ୟୁଚର୍, ଆପଣଙ୍କର କ୍ୟାରିୟର୍ କେମିତି ରହିବ ଦେଖିବା ପାଇଁ ପ୍ରପର୍ଲି ଆପଣ ଲଗ୍ନକୁ ଦେଖନ୍ତୁ। ତାପରେ ଦେଖନ୍ତୁ ସେକେଣ୍ଡ ହାଉସ୍ ଆପଣଙ୍କର ଯେଉଁଟାକି ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ କ'ଣ ରହୁଛି, ସେସବୁ ଜିନିଷକୁ ଦେଖିବା ପାଇଁ ସେକେଣ୍ଡ ହାଉସ୍ର ପୋଜିସନ୍, ସେକେଣ୍ଡ ହାଉସ୍ର ଲର୍ଡ଼ର ପୋଜିସନ୍କୁ ଦେଖିବା ଦରକାର। ଦେଖିଲେ ଆପଣ କନଫର୍ମ ହୋଇପାରିବେ ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ରେ କ'ଣ କ'ଣ ଶିକ୍ଷା ରହିଛି କିମ୍ବା ରହିବ, ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଜଣେ କଲା ଯୋଡ଼ିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ, ନମସ୍କାର। କୁହନ୍ତୁ, କା ବିଷୟ ଜାଣିବେ? ଆଜ୍ଞା, ମୁଁ ମୋ ପୁଅ ବାବଦରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅଙ୍କ ଜନ୍ମ ତାରିଖ ହଉଛି 2013 ଅକ୍ଟୋବର 20 ତାରିଖ। କୋଡ଼ିଏ ଅକ୍ଟୋବର 2013। ଆଜ୍ଞା, ସମୟ କୁହନ୍ତୁ। ସମୟ ଆଜ୍ଞା 1:31 PM, ମାନେ ଦିନରେ ଖରାବେଳେ 1:31 PM। ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଆଜ୍ଞା ଯେ ସମ୍ବଲପୁର ବରଗଡ଼, ବରଗଡ଼ର ଗୋଟେ ନର୍ସିଂ ହୋମ୍ରେ। ସାର୍ କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ସାର୍ ମୁଁ ଜାଣିବା ପାଇଁ ଚାହୁଁଛି ପିଲା ମୋର କ'ଣ ପାଠ ପଢିବ, ଭବିଷ୍ୟତରେ କୋଉ ଲାଇନ୍ରେ ଯିବ, ଚାକିରି କରିବ ଇଞ୍ଜିନିୟରିଂ ମେଡିକାଲ କିମ୍ବା କୋଉ ଲାଇନ୍ରେ ଯିବ, ତାର ଭବିଷ୍ୟତ କେମିତି ହବ ସାର୍, ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସହିତ ଦେଖିବା ଲଗ୍ନ ମକର ଲଗ୍ନ। ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ 10th ହାଉସ୍ର ପୋଜିସନ୍ ରହୁଛି। ଶନି ବୁଧ ରାହୁ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ଚାରିଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଶୁକ୍ରର ଦଶ ଚାଲିଛି, ଏଜୁକେସନ୍ ପ୍ଲାନେଟ୍ର ଦଶ ଚାଲିଛି। ଶୁକ୍ର ଆପଣଙ୍କ ଜାତକରେ 4th ହାଉସ୍ 10th ହାଉସ୍ର ଲର୍ଡ଼ ଏବଂ 5th ହାଉସ୍ର ଲର୍ଡ଼ 11th ହାଉସ୍ର ପୋଜିସନ୍ ରହୁଛି। ବହୁତ ଭଲ ଏଜୁକେସନ୍ ରହିବ, ବହୁତ କମ୍ ପଢ଼ିକି ଅଧିକା କ୍ରାଫ୍ଟିଂ, ଅଧିକା ମେମୋରୀ ରଖିପାରିବ ବର୍ତ୍ତମାନ ପିଲା। ପିଲାର ବହୁତ ଭଲ ସ୍କିଲ୍ ରହୁଛି, ଏଜୁକେସନ୍ ବହୁତ ଭଲ କରିପାରିବ, କିନ୍ତୁ କନ୍ସେଣ୍ଟ୍ରେସନ୍ ଲେକ୍ ରହୁଛି, କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି, ହାଇପର୍ନେସ୍ ମଧ୍ୟ ରହୁଛି, ଟିକେ ଟିକେ କଥାରେ ରାଗିଯିବାର ରହୁଛି ଆପଣଙ୍କ ଜାତକରେ ସିମ୍ପଟମ୍ସ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଶୁକ୍ରରେ ବୁଧ ଚାଲିଛି, ବହୁତ ଭଲ ଏଜୁକେସନ୍ ରହୁଛି, କଣ୍ଟିନ୍ୟୁ କରୁଛି ବହୁତ ଭଲ ସମୟ, ଯେଉଁଟାକି ଆପଣଙ୍କୁ 2024 ଜାନୁଆରୀ ପର୍ଯ୍ୟନ୍ତ ଶୁକ୍ରରେ ବୁଧ ଚାଲୁଛି। ବହୁତ ଭଲ ଏଜୁକେସନ୍ କରିବ, ଅଧିକ କମ୍ ପଢ଼ିକି ଅଧିକା ମେମୋରାଇଜ୍ କରିପାରିବ। ବର୍ତ୍ତମାନ ସମୟରେ ଯେହେତୁ ମେଷ ରାଶି ରହୁଛି, ପିଲାର ଭରଣ ନକ୍ଷତ୍ର ମେଷ ରାଶି, 2/1 ଚନ୍ଦ୍ର କ୍ଷେତ୍ର ଯୋଗ ରହୁଛି 4th ହାଉସ୍ରେ, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, କନଫ୍ୟୁଜ୍ ରହୁଛି, କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ପ୍ରପର୍ଲି, ଅଧିକା ଓଭର କନ୍ଫିଡେନ୍ସ ମଧ୍ୟ ବହୁ ସମୟରେ ହୋଇଯାଉଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧାନ୍ତୁ, ବହୁତ ଭଲ ମାନସିକ ସ୍ଥିତି ରହିବ, ବହୁତ ଭଲ କନ୍ସେଣ୍ଟ୍ରେସନ୍ ରଖିପାରିବ ପିଲା। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସତୀଷ୍ଠି ଦେବ ପିଲାର ନାମକ୍ଷେତ୍ରରେ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଚଢ଼ାନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭୋଟ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି। ବିଶେଷ କରି ମେଡ଼ିକାଲ ଲାଇନ୍କୁ ଯାଇପାରିବ, ଫୋକସ୍ କରନ୍ତୁ ମେଡ଼ିକାଲ ଲାଇନ୍, ଟେକ୍ନିକାଲ ଲାଇନ୍ ବହୁତ ଭଲ ରହିବ, କାହିଁକିନା 6th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଜାତକରେ 10th ହାଉସ୍ର ପୋଜିସନ୍ ରହୁଛି। ଶନି ରାହୁ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବହୁତ ବୃହସ୍ପତି ଏଜୁକେସନ୍ର କାରାଗ୍ରହ 6th ହାଉସ୍ର ପୋଜିସନ୍ ରହୁଛି, ଏଗେନ୍ ଆପଣଙ୍କର ବୁଧ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ଆପଣ ବିଶେଷ କରି ରଖନ୍ତୁ। ଆପଣଙ୍କୁ ମେଡ଼ିକାଲ ଫିଲ୍ଡକୁ ଯାଇପାରିବେ, ଆପଣ ଯଦି ଫୋକସ୍ କରୁଛନ୍ତି ମେଡ଼ିକାଲ ଫିଲ୍ଡରେ ସକ୍ସେସ୍ ପାଇବେ। ବର୍ତ୍ତମାନ ସମୟ ଯାହା ଚାଲିଛି ଏଜୁକେସନ୍ ପାଇଁ ବହୁତ ଭଲ ସମୟ, ଆଗକୁ ଯାହା ବି ଆସିବ ବହୁତ ଭଲ କରିପାରିବ ପିଲା, ଉତ୍ତରୋତ୍ତର ଉନ୍ନତି ଅଛି ଏଜୁକେସନ୍ରେ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଫ୍ୟୁଚର୍ ପାଇଁ ଏଜୁକେସନ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଏଜୁକେସନ୍କୁ ବିଶେଷ ଭାବରେ ଦେଖିବା ପାଇଁ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି। ଲଗ୍ନାଧିପତି ଯଦି ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ରେ ରହୁଛି କିମ୍ବା ତ୍ରିକୋଣ ସ୍ଥାନରେ ରହୁଛି, 5th ହାଉସ୍ 9th ହାଉସ୍ରେ ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରହୁଛି, ତାହେଲେ ବହୁତ ଭଲ ମେଚ୍ୟୁର୍ ରହିବେ ଆପଣ, ଯାହା ବି ଡିସିସନ୍ ନେବେ ଆପଣଙ୍କ କ୍ୟାରିୟର୍ ପାଇଁ ବହୁ ସମୟରେ ଷ୍ଟ୍ରଙ୍ଗ୍ ରହିବ। କିନ୍ତୁ ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, ଯେତେବେଳେ ଆପଣ ଛୋଟ ପିଲାରୁ ବଡ଼ ହେଉଛନ୍ତି, ପ୍ରାଇମେରୀ ଷ୍ଟେଜ୍ରେ କ'ଣ ଆପଣ ଶିକ୍ଷା ଗ୍ରହଣ କରିଛନ୍ତି, ପରିବାରଠାରୁ କ'ଣ ଆପଣ ଶିକ୍ଷା ପାଇଛନ୍ତି, କ'ଣ ଆପଣଙ୍କୁ ସଂସ୍କାର ମିଳିଛି, ସେକେଣ୍ଡ ହାଉସ୍କୁ ବହୁତ ଭଲ ଭାବରେ ଦେଖିବା ଦରକାର। 1st ଷ୍ଟାଣ୍ଡାର୍ଡ଼ରୁ 6th ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଦେଖିବା ପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍କୁ, ସେକେଣ୍ଡ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କୁ 1st ଷ୍ଟାଣ୍ଡାର୍ଡ଼ରୁ 6th ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ୍ ରହିବ ଏଜୁକେସନ୍।
फोर्थ हाउस को देखो फोर्थ हाउस आपंकर सेकेंडरी एजुकेशन आपको सिक्स स्टैंडार्ड रु देखो प्लस टू पर्यंत जी बहुत भल अच्छी फोर्थ हाउस जमीक बृहस्पति शुक्र बुधर पोर्सन नौ तेल बहुत भल रही सेकेंडरी एजुकेशन में बहुत भले एचिव करेंगे बहुत भल पोजिशन आटेड करेंगे बहुत भल फ्यूचर एजुकेशन को लेकिन उत्तरोत्तर उन्नति करेंगे बहुत भल भाव देखो प्राइमरी एजुकेशन सेकेंडरी एजुकेशन किंबा हायर स्टडीज कौन आप रोचे केमती आप करेंगे ये सब जिन देखापी लग्न सेकेंड हाउस फोर्थ हाउस फिफ्थ हाउस नाइन्थ हाउस ट्वेल्थ हाउस को देखो कहीं ट्वेल्थ हाउस आपंकर फॉरेन एजुकेशन अच्छी ना देखापी कन्फर्मेशन देखा जाए ट्वेल्थ हाउस जदि एजुकेशन प्लानेट्र पोजिशन नौ शुक्र बृहस्पति बुधर पोजिशन नौ तेल बहुत भल रजुकेशन बेटरमेंट फॉरेन जी फॉरेन में बहुत भल शिक्षा ग्रहण करेंगे जदि ट्वेल्थ हाउस स्ट्रंग अच्छी ट्वेल्थ हाउस लॉर्ड जदि बहुत भल अच्छी तेल एजुकेशन ने मेच्योर रहीपारे आप सब जिनस को आलोचना करी आसंता का आलोचना करवा अग किसी जोग विषय समय ही रोचे नमस्कार।